नमस्कार आजिर एही स्वातंत्र विश्लेषण को आपण समस्तंकु स्वागत ठीक अछि आसंतु सीधा सड़क आम प्रसंग को जिबा आज आमे मैथिली संस्कृतिर एमिति एक प्राचीन और चमत्कार किंबदंती उपरे कथा हेबा जहा अतुलनीय भक्ति एवं ऐतिहासिक साहित्यर एक ज्वलंत उदाहरण बोधिकायस्थंकर सेही निष्कळंक जीवन आउ गंगा मातांकर आश्चर्यजनक कृपा प्रकृतिरे एहा आमको पारंपरिक श्रद्धा और विश्वासर गोटिए नुआ दिग्दर्शन देब तेबे डेरी नकरी आसंतु देखिबा एहा पछर प्रकृत कहानीटी कौन टिके भाबंतु तो कौन जणे साधारण मनिषर पवित्र भक्ति भितरे सतरे एते शक्ति थाइपारे जे ताहा खोद प्रकृतिर गतिकु भी बदलाई देबो सुनिबाकु टिके असंभव लागुछि ना किंतु कल्पना करंतु एमिति एक विश्वास जहा एते शुद्ध एते गभीर थिला जे जणे मृत्यु सचियरे थिबा व्यक्तिंग पाखरे पहुंचिबा पई एक विराट पवित्र नदी निजर सीमा लंघिबाकु बाध्य होइथिला ଏହା କେବଳ ଏକ ଗପ ନୁହେଁ ବରଂ ନିଃସ୍ୱାର୍ଥପର ଭକ୍ତିର ଏକ ଅଦ୍ଭୁତ ଆଉ ପ୍ରେରଣାଦାୟକ ଉଦାହରଣ। ତେବେ ଆସନ୍ତୁ ଆମର ପ୍ରଥମ ବିଭାଗକୁ ଯିବା ଯାହା ହେଉଛି ନିଷ୍କଳଙ୍କ ଜୀବନ ଅର୍ଥାତ୍ ଏକ ସମ୍ପୂର୍ଣ୍ଣ ପାପମୁକ୍ତ ଜୀବନ। ଏଠି ଆମର ମୁଖ୍ୟ ଚରିତ୍ର ହେଉଛନ୍ତି ବୋଧିକାୟସ୍ଥ। ସେ ମିଥିଳା ରାଜାଙ୍କ ଦରବାରରେ ଜଣେ କର୍ମଚାରୀ ଥିଲେ। ଏବେ ଦେଖନ୍ତୁ ସାଧାରଣତଃ ରାଜଦରବାରରେ ଥିବା ଲୋକମାନେ ଧନ କ୍ଷମତା ଆଉ ନାନାଦି ପ୍ରଲୋଭନର ଶିକାର ହେବାଟା ବହୁତ ସାଧାରଣ କଥା କିନ୍ତୁ ବୋଧିକାୟସ୍ଥଙ୍କ କଥା ସମ୍ପୂର୍ଣ୍ଣ ଅଲଗା ଥିଲା। ତାଙ୍କ ଜୀବନ ଥିଲା ପୁରା ସଫା ଦର୍ପଣ ପରି ନିଷ୍କଳଙ୍କ। ଈର୍ଷା ଲୋଭ କିମ୍ବା କୌଣସି ଖରାପ କାମନା ତାଙ୍କୁ ଟିକେ ବି ଛୁଇଁ ପାରିନଥିଲା। ଏତେ କ୍ଷମତା ଆଉ ସୁବିଧା ସୁଯୋଗ ହାତ ପାଏନ୍ତାରେ ଥାଇ ବି ସେ ଯେଉଁଭଳି ଏକ ସରଳ ଆଉ ସାଧାରଣ ଜୀବନ ବଞ୍ଚୁଥିଲେ ସେ ସମୟରେ ତାହା ପ୍ରକୃତରେ ଖୁବ୍ ବିରଳ ଥିଲା। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ବୋଧିକାୟସ୍ଥ ନିଜ ପାଇଁ କେବେ ବି ଅଯଥା ସମ୍ପତ୍ତି ଯୋଗାଡ଼ କରିବାରେ ବ୍ୟସ୍ତ ନଥିଲେ। ନିଜର ନିହାତି ଦରକାରୀ ଖର୍ଚ୍ଚ ପରେ ଯାହା ବି ଅର୍ଥ ବଢ଼ୁଥିଲା ସେ ସିଧା ନେଇ ତାହାକୁ ସମାଜସେବାରେ ଦାନ କରିଦେଉଥିଲେ। ଆଉ ତାଙ୍କର ଏହି ଦାନଶୀଳତା ପଛରେ ଥିଲା ଭୋଳା ବାବା ଅର୍ଥାତ୍ ଭଗବାନ ଶିବଙ୍କ ପ୍ରତି ତାଙ୍କର ଅଗାଧ ଓ ନିରନ୍ତର ଭକ୍ତି। ପ୍ରତିଦିନର ଏହି ନିଷ୍ଠାପର ପୂଜା ଅର୍ଚ୍ଚନା ହିଁ ତାଙ୍କ ଜୀବନର ମୂଳ ଆଧାର ପାଲଟି ଯାଇଥିଲା। ଆଉ ଜାଣିଛନ୍ତି ଏହା ହିଁ ଆଗକୁ ହେବାକୁ ଥିବା ସେହି ବିରାଟ ଆଧ୍ୟାତ୍ମିକ ଚମତ୍କାର ପାଇଁ ଏକ ମଜବୁତ ମୂଳଦୁଆ ପକାଇଥିଲା। ଆମେ ଯଦି ଟିକେ ଧ୍ୟାନ ଦେବା ମୈଥିଳୀ କଳା ଏବଂ ନୈତିକତାର ଏହି ଯେଉଁ ସୁନ୍ଦର ସମନ୍ୱୟ ରହିଛି ନା ତାହା ପ୍ରକୃତରେ ଚମତ୍କାର। ବୋଧିକାୟସ୍ଥଙ୍କର ଏହି ନିଷ୍କଳଙ୍କ ଜୀବନଶୈଳୀ ସେହି ସମୟର ପାରମ୍ପରିକ ସଂସ୍କୃତି ଭିତରେ ଥିବା ଏକ ଆଦର୍ଶ ଆଧ୍ୟାତ୍ମିକ ପବିତ୍ରତାକୁ ହିଁ ଦର୍ଶାଉଥିଲା। ଏହା କେବଳ କିଛି ସାଧାରଣ ଲୋକକଳା ନୁହେଁ ବରଂ ଗୋଟେ ଶୁଦ୍ଧ ଆତ୍ମାର ଦର୍ପଣ କହିଲେ ବି ଭୁଲ ହେବ ନାହିଁ। ଏହା ସେହି ସମୟର ଆଧ୍ୟାତ୍ମିକ ଗଭୀରତାକୁ ଖୁବ୍ ସୁନ୍ଦର ଭାବେ ପ୍ରମାଣିତ କରେ। ଆଚ୍ଛା ଏବେ ଆସିବା ଦ୍ୱିତୀୟ ବିଭାଗକୁ ଗଙ୍ଗା ଲାଭକ ନିର୍ଣ୍ଣୟ ମାନେ ଜୀବନର ସେହି ଚୂଡ଼ାନ୍ତ ନିଷ୍ପତ୍ତି। ସମୟ ଗଡ଼ିବା ସହ ବୋଧିକାୟସ୍ଥ ବୃଦ୍ଧାବସ୍ଥାରେ ପହଞ୍ଚିଲେ ଆଉ ଜୀବନର ଏହି ଶେଷ ପର୍ଯ୍ୟାୟରେ ସେ ଏମିତି ଏକ ବଡ଼ ନିଷ୍ପତ୍ତି ନେଲେ ଯାହା ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇଦେଲା। ଏଠି ଆମକୁ ମିଥିଳା ପରମ୍ପରାରେ ଥିବା ଗଙ୍ଗାଲାଭ ଶବ୍ଦର ଅସଲ ଅର୍ଥ ବୁଝିବାକୁ ପଡ଼ିବ। ଗଙ୍ଗାଲାଭ ହେଉଛି ଏକ ସର୍ବୋଚ୍ଚ ଆଧ୍ୟାତ୍ମିକ ଲକ୍ଷ୍ୟ। ସହଜ ଭାଷାରେ କହିଲେ ମୋକ୍ଷ ପ୍ରାପ୍ତି ପାଇଁ ପବିତ୍ର ଗଙ୍ଗାନଦୀ କୂଳରେ ଯାଇ ନିଜର ଶରୀର ତ୍ୟାଗ କରିବା। ବୋଧିକାୟସ୍ଥଙ୍କ ଏହି ଅନ୍ତିମ ଯାତ୍ରାର ପଛରେ କେଡ଼େ ବିରାଟ ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ଗୁରୁତ୍ୱ ଲୁଚି ରହିଛି ଏହି ଗୋଟିଏ ଶବ୍ଦ ହିଁ ଆମକୁ ବହୁତ ଭଲ ଭାବେ ବୁଝାଇଦିଏ। ଜୀବନ ସାରାର ସେବା ପରିବାର ଆଉ ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟ ଏସବୁକୁ ପଛରେ ପକାଇ ଗୋଟିଏ ଆଧ୍ୟାତ୍ମିକ ଯାତ୍ରାରେ ବାହାରିବାର ଶାରୀରିକ ଆଉ ଭାବନାତ୍ମକ ଓଜନ ଯେ କେତେ ଗଭୀର ଥିଲା ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଥରେ ଭାବନ୍ତୁ ତ ନିଜର ସବୁକିଛି ଛାଡ଼ିଦେବାଟା କେତେ କଷ୍ଟକର ହୋଇନଥିବ। କିନ୍ତୁ ବୋଧିକାୟସ୍ଥ ନିଜର ସମସ୍ତ ସାଂସାରିକ ମାୟାମୋହକୁ ଛିନ୍ନ କରି କେବଳ ମୁଖ୍ୟ ପ୍ରାପ୍ତିର ଲକ୍ଷ୍ୟ ନେଇ ଏହି କଠିନ ପଥରେ ପୂରା ଆତ୍ମବିଶ୍ୱାସର ସହ ଏକୁଟିଆ ବାହାରି ପଡ଼ିଲେ। ଏବେ କାହାଣୀରେ ଆସୁଛି ସେହି ରୋମାଞ୍ଚକର ତୃତୀୟ ବିଭାଗ ଗଙ୍ଗା କା ଅଦ୍ଭୁତ କୃପା ଅର୍ଥାତ୍ ଏକ ଅବିଶ୍ୱସନୀୟ ଚମତ୍କାର। ଠିକ୍ ଏଇଠୁ ଆରମ୍ଭ ହେଉଛି ବୋଧିକାୟସ୍ଥଙ୍କ ଆଜୀବନ ଭକ୍ତିର ସେହି ଅନ୍ତିମ ଆଉ ସବୁଠୁ କଠିନ ପରୀକ୍ଷା। ଏଠାରେ ଏକ ବଡ଼ ନାଟକୀୟ ମୋଡ଼ ଆସୁଛି। ସେ ଗଙ୍ଗା ନଦୀ ଆଡ଼କୁ ଚାଲି ଚାଲି ଯାଉଥିବା ବେଳେ ଗଙ୍ଗା କୂଳରୁ ମାତ୍ର ଅଧା କୋଶ ମାନେ ଖୁବ୍ ଅଳ୍ପ କିଛି ଦୂରରେ ଥାନ୍ତି ଆଉ ତାଙ୍କ ଶରୀର ସମ୍ପୂର୍ଣ୍ଣ ଜବାବ ଦେଇଦେଉଛି।
ତାଙ୍କର ବୃଦ୍ଧ ଅବଶ ଶରୀର ଆଉ ଟିକେ ବି ଆଗକୁ ଯିବାକୁ ସାଥ ଦେଉନାହିଁ। ଏମିତି ଲାଗୁଛି ସତେ ଯେମିତି ତାଙ୍କର ସାରା ଜୀବନର ତପସ୍ୟା, ଯେଉଁଥିପାଇଁ ସେ ସବୁକିଛି ଛାଡ଼ି ଆସିଥିଲେ, ତାହା ଏବେ ଅଧୁରା ରହିଯିବ। ତାଙ୍କ ପାଇଁ ଆଉ ଗୋଟିଏ ବି ପାଦ ଆଗକୁ ବଢ଼ାଇବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଥିଲା। ଏଇଠି ଆମେ ଟିକେ ଅଟକିବା ଆଉ ଗୋଟେ କଥା ଚିନ୍ତା କରିବା। ଶରୀର ସିନା ହାରିଗଲା, କିନ୍ତୁ କ'ଣ ଏକ ପବିତ୍ର ଆଉ ନିଷ୍କଳଙ୍କ ହୃଦୟର ପ୍ରାର୍ଥନା ଏକ ବିଶାଳ ପବିତ୍ର ନଦୀକୁ ମାଇଲ ମାଇଲ ଦୂରରୁ ନିଜ ପାଖକୁ ଟାଣି ଆଣିପାରିବ? ଶାରୀରିକ ବାସ୍ତବତା ଆଉ ଆଧ୍ୟାତ୍ମିକ ଭକ୍ତିର ଏହି ମହାସଂଗ୍ରାମରେ ଶେଷରେ ଜିତିବ କିଏ? ବୋଧିକାୟସ୍ଥ ସେହି ଅସହାୟ ଅବସ୍ଥାରେ ପଡ଼ିରହି ଗଙ୍ଗାମାତାଙ୍କୁ ଆକୁଳ ଭାବରେ ଡାକିବା ଆରମ୍ଭ କଲେ। ଆଉ ଜାଣିଛନ୍ତି, ତାଙ୍କର ସେହି କରୁଣ ଡାକରେ ଟିକେ ବି ଅହଙ୍କାର ନଥିଲା, ଥିଲା କେବଳ ନିର୍ମଳ ସମର୍ପଣ। ଆଉ ତାପରେ ଘଟିଲା ସେହି ବିଶାଳ ଚମତ୍କାର, ଯାହା କେହି କେବେ କଳ୍ପନା ବି କରିନଥିଲେ। ବୋଧିକାୟସ୍ଥଙ୍କର ସେହି ନିଷ୍କଳଙ୍କ ଭକ୍ତି ଆଉ ପବିତ୍ର ହୃଦୟର ଡାକ ଶୁଣି ଖୋଦ୍ ଗଙ୍ଗାମାତା ନିଜର ପ୍ରାକୃତିକ ସୀମା ଭାଙ୍ଗିଦେଲେ। ପ୍ରକୃତିର ନିୟମକୁ ବଦଳାଇ ସେ ନିଜେ ଆଗକୁ ମାଡ଼ି ଆସିଲେ ତାଙ୍କର ଏହି ପରମ ଭକ୍ତ ପାଖକୁ, ତାଙ୍କୁ ଦର୍ଶନ ଦେବାକୁ ଆଉ ସିଧାସଳଖ ମୋକ୍ଷ ପ୍ରଦାନ କରିବାକୁ। ଏହା ଥିଲା ବୋଧିକାୟସ୍ଥଙ୍କର ଆଜୀବନ ସତ୍ୟନିଷ୍ଠା, ନିର୍ମଳ ଆଚରଣ ଆଉ ଅତୁଟ ବିଶ୍ୱାସର ଚୂଡ଼ାନ୍ତ ବିଜୟ, ଯାହା ଆଗରେ ଭୂଗୋଳର ସୀମା ବି ହାର ମାନିଯାଇଥିଲା। ଏହି ସମ୍ପୂର୍ଣ୍ଣ ଘଟଣାର ମୂଳ ନିର୍ଯାସକୁ ଏହି ପଦଟି ଖୁବ୍ ସୁନ୍ଦର ଭାବେ ଦର୍ଶାଉଛି। ବାହ୍ୟ କର୍ମକାଣ୍ଡ ଅପେକ୍ଷା ହୃଦୟର ଶୁଦ୍ଧତା ଢେର ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାର ସିଧା ଅର୍ଥ ହେଲା, ପ୍ରକୃତ ମୋକ୍ଷ କେବଳ ଲୋକଦେଖାଣିଆ ପୂଜାପାଠ, ବାହ୍ୟ କର୍ମକାଣ୍ଡ କିମ୍ବା କଠିନ ତପସ୍ୟାରୁ ମିଳେ ନାହିଁ, ବରଂ ଏହା ଏକ ପବିତ୍ର, ପାପମୁକ୍ତ ହୃଦୟ ଦ୍ୱାରା ହିଁ ମିଳିପାରିବ। ବୋଧିକାୟସ୍ଥଙ୍କ କାହାଣୀର ଏହି ହେଉଛି ମୂଳ ଦାର୍ଶନିକ ତତ୍ତ୍ୱ। ଆମ ସମସ୍ତଙ୍କ ପାଇଁ ଏହା ଏକ ଅତ୍ୟନ୍ତ ମୂଲ୍ୟବାନ ଶିକ୍ଷା, ନୁହେଁ କି? ଆସନ୍ତୁ ଏବେ ଆଗକୁ ବଢ଼ିବା ଚତୁର୍ଥ ବିଭାଗକୁ, ବିଦ୍ୟାପତିଙ୍କ ଅମର ପଦ, ମାନେ ଏହି ଘଟଣାର ଐତିହାସିକ ପ୍ରଭାବ। ଇତିହାସର ପୃଷ୍ଠା ଉଲ୍ଟାଇଲେ ଆମେ ଦେଖିବା ଯେ ଏହି କାହାଣୀ କେବଳ ଲୋକମୁଖରେ ଚାଲିଆସିଥିବା କୌଣସି ସାଧାରଣ ଲୋକକଥା ହୋଇ ରହିନାହିଁ। ବର୍ଷ ବର୍ଷ ତଳେ ଘଟିଥିବା ବୋଧିକାୟସ୍ଥଙ୍କର ଏହି ଚମତ୍କାର ଜୀବନ କାହାଣୀ ମହାକବି ବିଦ୍ୟାପତିଙ୍କ ସମୟର ଯଥେଷ୍ଟ ପୂର୍ବରୁ ହିଁ ଜ୍ୟୋତିରୀଶ୍ୱରଙ୍କ ଦ୍ୱାରା ରଚିତ ସଂସ୍କୃତ ଗ୍ରନ୍ଥ ପୁରୁଷ ପରୀକ୍ଷାରେ ଲିପିବଦ୍ଧ ହୋଇସାରିଥିଲା। ଆଉ ତାପରେ ପରବର୍ତ୍ତୀ ସମୟରେ ମହାକବି ବିଦ୍ୟାପତି ତାଙ୍କର ପ୍ରସିଦ୍ଧ ମୈଥିଳୀ କବିତା ବଡ଼ ସୁଖ ସାର ପାଉଲ ତୁ ଅତିରେ ମାଧ୍ୟମରେ ଏହି କାହାଣୀକୁ ସାହିତ୍ୟ ଜଗତରେ ସବୁଦିନ ପାଇଁ ଅମର କରିଦେଲେ। ଶହ ଶହ ବର୍ଷ ଧରି ଏହି ଅମର ଗାଥା ଅଗଣିତ ଲୋକଙ୍କୁ ସତ୍ୟ, ଦାନଶୀଳତା ଆଉ ନିରବଚ୍ଛିନ୍ନ ଦୈନନ୍ଦିନ ଭକ୍ତିର ମାର୍ଗରେ ଚାଲିବାକୁ ପ୍ରେରଣା ଯୋଗାଇ ଆସୁଛି। ବୋଧିକାୟସ୍ଥଙ୍କ କାହାଣୀ ଆମକୁ ବାରମ୍ବାର ଏହା ହିଁ ପ୍ରମାଣ କରି ଦେଖାଏ ଯେ ପ୍ରକୃତ ଆଧ୍ୟାତ୍ମିକତା ସମୟର ସବୁ ସୀମାକୁ ଅତିକ୍ରମ କରିଯାଏ। ଆଜି ବି ଏତେ ବର୍ଷ ପରେ ମଧ୍ୟ ଏହି ଲୋକକଥାର ଗଭୀର ପ୍ରଭାବ ଅନେକଙ୍କ ସାମାଜିକ ଜୀବନଶୈଳୀ ଆଉ ବିଶ୍ୱାସରେ ବେଶ୍ ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ତେବେ ଏହି ସମ୍ପୂର୍ଣ୍ଣ ଆଲୋଚନାକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛାଡ଼ିଯିବାକୁ ଚାହେଁ। ଥରେ ଚିନ୍ତା କରନ୍ତୁ, ଶହ ଶହ ବର୍ଷ ପୁରୁଣା ଗୋଟିଏ ନିଷ୍କଳଙ୍କ ହୃଦୟର ଏହି କାହାଣୀ ଆଜିର ଏହି ଆଧୁନିକ ଯୁଗରେ ଆମର ବିଶ୍ୱାସ ଆଉ କର୍ତ୍ତବ୍ୟର ସଂଜ୍ଞାକୁ କିପରି ଚ୍ୟାଲେଞ୍ଜ କରୁଛି। ଆଜିର ଏହି ଦ୍ରୁତଗାମୀ, ବ୍ୟସ୍ତବହୁଳ ଆଉ ସ୍ୱାର୍ଥପର ଜୀବନରେ କ'ଣ ଆମେ ବୋଧିକାୟସ୍ଥଙ୍କ ପରି ସେହି ଶୁଦ୍ଧ ଭକ୍ତି ଆଉ ନିଷ୍କାମ ସେବାର ଗୁଣ ନିଜ ଭିତରେ ଟିକେ ବି ଜାଗ୍ରତ କରିପାରିବା? ଏହି ସୁନ୍ଦର ଆଉ ଗଭୀର ଚିନ୍ତାଧାରା ସହିତ ମୁଁ ଆମର ଆଜିର ଏହି ବିଶ୍ଳେଷଣକୁ ଏଠାରେ ସମାପ୍ତ କରୁଛି। ଆଶା କରୁଛି ଏଥିରୁ ନିଶ୍ଚୟ ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ଆଉ ଚିନ୍ତା କରିବାକୁ ଖୋରାକ ମିଳିଥିବ। ଆମ ସହ ଯୋଡ଼ି ହୋଇ ରହିଥିବାରୁ ଅନେକ ଅନେକ ଧନ୍ୟବାଦ।